ନମସ୍କାର ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଓଡ଼ିଶାର ଛବିଶଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଦ୍ଦୁମ ଚେଚିବ କାଚିବ ବର୍ଷା ତେବେ ରାଜ୍ୟରେ କିଛି ସ୍ଥାନରେ ନିର୍ଦ୍ଦୁମ ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନ ଶୁଖିଲା ପଡ଼ିଛି ଏବେ ବି ରାଜ୍ୟରେ ମୌସୁମୀ ସକ୍ରିୟ ରହିଅଛି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ବଙ୍ଗୋପସାଗର ମଧ୍ୟରେ ଏକ ଗୁରୁଚାପ ବଡ଼ଓଟି ସକ୍ରିୟ ରହିଛି ପ୍ରତିକ୍ରିୟାଶୀଳ ହେବା ଫଳରେ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଦ୍ଦୁମ୍ କାଚିମ ବର୍ଷା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି ଆଜି ବିଶେଷ କରି ସମ୍ବଲପୁର ଦେବଗଡ଼ ଝାରସୁଗୁଡ଼ା ଅନୁଗୁଳ ମୟୂରଭଞ୍ଜ କେନ୍ଦୁଝର ବାଲେଶ୍ୱର ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ରାତି ପ୍ରବଳ କାଚିବ ବର୍ଷା ପରବର୍ତ୍ତୀ ଖବର ଅଟଳ ପେନ୍ସନ୍ ଯୋଜନାରେ ମିଳିବ ପେନସନ୍ ସାମିଲ ହେଲେଣି ଛପନ ଲକ୍ଷ ଲୋକ ତେବେ ଅବସର ପରେ ସମ୍ମୁଖୀନ ହେଉଥିବା ଆର୍ଥିକ ଆହ୍ୱାନର ମୁକାବିଲା ଲାଗି ପେନ୍ସନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଜନା କରିଛନ୍ତି ସରକାର ସେହି ଯୋଜନାର ନାମଟି ହେଉଛି ଅଟଳ ପେନ୍ସନ୍ ଯୋଜନା ଦୁଇହଜାର ଚବିଶ ପଚିଶ ଆର୍ଥିକ ବର୍ଷରେ ଛପନ ଲକ୍ଷରୁ ଅଧିକ ଲୋକମାନେ ଏହି ଯୋଜନାରେ ନିଜକୁ ସାମିଲ କରିଛନ୍ତି ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଅନେକ ସୁବିଧା ପାଇହେବ ଅଠରରୁ ଚାଳିଶ ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବେ ଏଥିଲାଗି ତାଙ୍କର ବ୍ୟାଙ୍କ ନଚେତ୍ ଡାକଘର ଆକାଉଣ୍ଟ ରହିଥିବା ଆବଶ୍ୟକତା ରହିଛି ଏହି ଯୋଜନାରେ ଆପଣ ଷାଠିଏ ବର୍ଷ ପରେ ପେନ୍ସନ୍ ଭାବରେ ମାସକୁ ଏକ ହଜାରରୁ ପାଞ୍ଚ ହଜାର ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ପରବର୍ତ୍ତୀ ଖବର ଏହି ଯୋଜ ପରବର୍ତ୍ତୀ ଖବର ଏହି ଯୋଜନାରେ ଦୀପାବଳିରେ ସମସ୍ତଙ୍କୁ ମିଳିବ ଏକୋଇଶ ଶହ ଟଙ୍କା ତେବେ ମଦ୍ୟବିତ୍ ତଥା ସାଧାରଣ ବର୍ଗର ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଅନେକ ଫଇସଲାଛନ୍ତି ଏହି କ୍ରମରେ ହରିୟାଣାର ବହୁମତ ମିଳିବା ପରେ ବିଜେପି ସରକାର ତାଙ୍କର ଘୋଷଣା ପତ୍ର ପୂରଣ କରିବା ପାଇଁ ତପ୍ତରତ ରହିଛନ୍ତି ହରିୟାଣାରେ ରହିଥିବା ମହିଳାମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି ପ୍ରତି ମାସରେ ସେମାନଙ୍କୁ ପ୍ରାୟ ଏକୋଇଶ ଟଙ୍କା ପାଇବାକୁ ଯାଉଛନ୍ତି ଏହି ଟଙ୍କା ସେମାନେ ଲଡ଼ା ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପାଇବେ ଏହି ଯୋଜନାଟି ଖୁବଶୀଘ୍ର ଓଡ଼ିଶାରେ ମଧ୍ୟ ମହନ ଚରଣ ମାଝି ଲାଗୁ କରିବାକୁ ଯାଉଛନ୍ତି ଯାହାଫଳରେ ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ ଏକୋଇଶ ଟଙ୍କା ମିଳିବ ପରମ୍ବର୍ତ୍ତୀ ଖବର ସରକାରୀ କର୍ମଚାରୀମାନଙ୍କୁ ଦଶହରା ଭେଟି ତେବେ ଖବର ମୁତାବକ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଦଶହରା ଉପହାର ରୂପରେ ଡିଏ ବୃଦ୍ଧି କରାଯିବ ଏଥିରେ ଜଣାପଡ଼ୁଛି ଯେ ସରକାର ସମ୍ପୃକ୍ତ ଗୋଷ୍ଠୀ ସହିତ ଏପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି ଗତ କିଛି ବର୍ଷ ଧରି ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଆ ବୃଦ୍ଧି କରିନାହାନ୍ତି ଏଥିସହିତ ସରକାର ସେମାନଙ୍କୁ ସମସ୍ତ ପ୍ରକାରର ନ୍ୟାୟ ଦେବେ ବୋଲି କହିଛନ୍ତି ଦୀପାବଳିରେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଡିଅ ବୃଦ୍ଧି ହେବା ନେଇ ଘୋଷଣା କରିଛନ୍ତି ମୋଦି ସରକାର ପରବର୍ତ୍ତୀ ଖବର କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ଦୁଇହଜାର ଅଠେଇଶ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭଟି ଦୁଇହଜାର ଅଠେଇଶ ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ ଏ ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର ଦେଇଛି ତେବେ ଏହା ଜୁଲାଇ ଦୁଇହଜାର ଚବିଶରୁ ଡିସେମ୍ବର ଦୁଇହଜାର ଅଠେଇଶ ପର୍ଯ୍ୟନ୍ତ ଚାଲିବ ଏହି ଯୋଜନାରେ ସରକାର ସତର ହଜାର କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ଦଶହରା ଉପଲକ୍ଷେ କେନ୍ଦ୍ର ସରକାର ଭେଟି ଦେଇଛନ୍ତି ପରବର୍ତ୍ତୀ ଖବର ହିଁ ମହିଳାମାନଙ୍କ ଖାତାକୁ ଆସିବ ନାହିଁ ସୁଭଦ୍ରା ଟଙ୍କା ତେବେ ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ରହିଛି ଗୋଟିଏ ଦିନରେ ପଇଁତିରିଶ ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ପାଞ୍ଚ ହଜାର ଟଙ୍କା ଲେଖାଏଁ ପଠାଯାଇଅଛି ମୋଟ ସତରଶହ ପଚାଶ କୋଟି ଟଙ୍କା ପ୍ରଦାନ କରାଯାଇଅଛି ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣା ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ପଚିଶ ଲକ୍ଷ ମହିଳାମାନଙ୍କୁ ମିଶାଇ ଏଯାଏଁ ମୋର ଷାଠିଏ ଲକ୍ଷ ମହିଳାମାନଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଅଛି ତେବେ କିଛି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି କେବେ ହେଲେ ମିଳିବ ନାହିଁ ପରବର୍ତ୍ତୀ ଖବର ଲ୍ୟାଣ୍ଡଫଲ୍ କଲା ବାତ୍ୟ ମିଲଟନ୍ ଶହେ ପଚାଶ କିଲୋମିଟରରେ ଛୁଇଁଲା ପବନ ତେବେ ଆମେରିକା ଫ୍ଲୋରିଡ଼ାରେ ହରିକେନ୍ ମିଲଟନ୍ର ତାଣ୍ଡବ ଲ୍ୟାଣ୍ଡଫଲ୍ କରିଛି ଭୟଙ୍କର ସାମୁଦ୍ରିକ ଝଡ଼ବାତ୍ୟା ମିଲ୍ଟନ ଫ୍ଲୋରିଡ଼ାର ସିଏଷ୍ଟା କି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିଛି ସିଏଷ୍ଟା ହେଉଛି ସାରସଟା ନିକଟର ଏକ ଉପଦ୍ୱୀପ ତେବେ ଲ୍ୟାଣ୍ଡଫଲ୍ ବେଳେ ଏହାର କାଟଗୋରୀ ପାଞ୍ଚ ବାତ୍ୟାରୁ କାଟଗୋରୀ ତିନିରେ ପରିଣତ ହୋଇସାରିଛି ତେଣୁ ପବନର ବେଗ ଅପେକ୍ଷାକୃତ କମ୍ ରହିଥିଲା ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଶହେ ଦଶ କିଲୋମିଟର ପ୍ରତି ଘଣ୍ଟା ରହିଥିଲା ଏହି ବାତ୍ୟା ଦ୍ୱାରା ପ୍ରାୟ ଚଉଦ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ପରବର୍ତ୍ତୀ ଖବର ପନ୍ଦର ଅକ୍ଟୋବର ତାରିଖରୁ ଆରମ୍ଭ ହେବ ଶୀତ ତେବେ ସାରା ଦେଶରେ ମୌସୁମୀ ଯିବା ପରେ କିଛି ରାଜ୍ୟରେ ବର୍ଷାଟି ଜାରି ରହିଛି ଉତ୍ତର ଭାରତରେ ରାଜ୍ୟ ସକାଳ ସନ୍ଧ୍ୟାରେ ଥଣ୍ଡା ପବନ ଆରମ୍ଭ ହୋଇଛି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ ତିନିରୁ ଚାରି ଦିନ କେନ୍ଦ୍ରୀୟ ଆରମ୍ଭ ସହର ଉପରେ ବାୟୁ ଚାପ ରହିଥିବା ଦେଖାଯାଉଛି ଯାହା ପାଇଁ ଦିଲ୍ଲୀ ଏନ୍ସିଆର ଦଶହରା ପରେ ପନ୍ଦର ଅକ୍ଟୋବରରୁ ହାଲୁକା ଥଣ୍ଡା ଆରମ୍ଭ ହେବାର ଆଶଙ୍କାଟି ରହିଛି পরবর্তী খবর আজ খোলিলা পর্যটক মানুষ শিমিড়ি পাড় অভয়ারণ্য তে আজ খোলিলা পর্যটক মানুষ শিমিড়ি পাড় অভয়ারণ্য সকাল ছটার দিন গোটা যায় প্রবেশ অনুমতি রয়েছে যশিপুর কা গেট দিই পঁয়ত্রিশটি গাড়ি এবং বারিপদা পিঠা পটা লুলুং পটু পঁচিশটি গাড়ি প্রবেশর অনুমতি রয়েছে এপ্রেম অভয়ারণ্য কর্তৃপক্ষ সমস্ত প্রকারর ব্যবস্থা করেছেন ଆସନ୍ତା ଜୁନ୍ ବାର ତାରିଖରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଡ଼ ଅଭୟାରଣ୍ୟ ବନ୍ଦ ରହିଥିଲା ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ୍ଦ ନିଷ୍ପତ୍ତି ନିଆଯାଇଥିଲା ପରବର୍ତ୍ତୀ ଖବର ରତନ ଟାଟାଙ୍କୁ ହରାଇ ସାରା ଦେଶ ସ୍ତମ୍ଭ ତେବେ ଉଣେଇଶହ ସଇଁତିରିଶ ମସିହା ଡିସେମ୍ବର ଅଠେଇଶରେ ଜନ୍ମ ଦୁଇହଜାର ଚବିଶ ଅକ୍ଟୋବର ନଅ ଛୟାଅଶୀ ବର୍ଷ ବୟସରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ ବିଶିଷ୍ଟ ଶିଳ୍ପପତି ଦୟାଳୁ ଆତ୍ମା ଏବଂ ମହାନ ନାୟକ ପଦ୍ମ ବିଭୂଷଣ ରତନ ଟାଟା ଦେଶର ବିଶିଷ୍ଟ ଉଦ୍ୟୋଗପତି ତଥା ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟାଙ୍କ ପରଲୋକରେ ଦେଶରେ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଥିବା ସହ ତାଙ୍କର ଆମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିଧନରେ ଗଭୀର ଶୋକ ପ୍ରକାଶ କରିବା ସହିତ সামাজিক গণমাধ্যমে শ্রদ্ধাঞ্জলি পরম্বরী খবর তিনদিনিয়া ছুটি ঘোষণা কলে মুখ্যমন্ত্রী যোগী তেমনি উত্তরপ্রদেশ রপ্তাহের তিনদিন ছুটি রব শনিবার রবিবার ব্যতীত হবে শুক্রবার বি সার্বজনীন ছুটির ঘোষণা করা যাই মুখ্যমন্ত্রী যোগী আদিত্যনাথ বিভিন্ন সংগঠন দাবি এবং শুক্রবার নবমী উৎসব পড়ব আবশ্যক সেবা ছাড় ଏଗାର ଅକ୍ଟୋବରକୁ ସାର୍ବଜନୀନ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଖବର ଦୁଇହଜାର ଅଠେଇଶ ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ ତେବେ ଦୁଇହଜାର ଅଠେଇଶ ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦୁଇହଜାର ଅଠେଇଶ ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଅଛି ଦୁଇହଜାର ଅଠେଇଶ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିଛି ଫବର୍ତ୍ତୀ ଖବର ଟୁଇନ୍ ସିଟିରେ ଟ୍ରାଫିକର କଟକଣା ତେବେ ଦୁର୍ଗାପୂଜା ପାଇଁ ଟୁଇନ୍ ସିଟିରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା ତେର ତାରିଖ ଯାଏ କଟକ ଏବଂ ଭୁବନେଶ୍ୱର ଟ୍ରାଫିକ୍ କଟକଣାଟି ଲାଗୁ କରାଯାଇଛି କଟକରେ ଅପରାହ୍ନ ଚାରିଟାରୁ ରାତି ଗୋଟାଏ ପର୍ଯ୍ୟନ୍ତ କଟକଣା ଜାରି ରହିବ ସେହିପରି ଭୁବନେଶ୍ୱର ଚାରିରୁ ରାତି ଦୁଇଟା ପର୍ଯ୍ୟନ୍ତ କଟକଣା ରହିବ ଭୁବନେଶ୍ୱର ବାଣୀ ବିହାର ଶିଶୁ ଭବନ ଛକ ରସୁଲଗଡ଼ ଲିଙ୍ଗପୁର ଛକ ବରମୁଣ୍ଡା ପୋଳାଶୁଣୀ ଯାଏଁ ଉଭୟ ପାର୍ଶ୍ୱର ସର୍ଭିସ୍ ରୋଡ଼ ଆଚାର୍ଯ୍ୟ ବିହାର ଏୟାରପୋର୍ଟ ଛକ ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ ଜୟଦେବ ବିହାର ରାଜଭବନ ଏବଂ ନନ୍ଦନକାନନ ଛକ ଭଳି ପ୍ରମୁଖ ରାସ୍ତାରେ ଭାରିଜନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ପରବର୍ତ୍ତୀ ଖବର ପୂରଣ ହେବ ଶିକ୍ଷକ ପଦବୀ ତେବେ ରାଜ୍ୟରେ ଚାରିଶହ ଅଠାଅଶୀ ବର୍ଗରୁ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ସ୍ନାତକୋତ୍ତର ଶିକ୍ଷକ ପଦବୀ ନିଯୁକ୍ତି ପରୀକ୍ଷା ଆସନ୍ତା ମାସ ସତର ତାରିଖରେ ଅନୁଷ୍ଠିତ କରାଯିବ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଭୁବନେଶ୍ୱର ସମେତ ବାଲେଶ୍ୱର ବ୍ରହ୍ମପୁର ଭବାନୀପାଟଣା କଟକ ଜୟପୁର କେନ୍ଦୁଝର ରାଉରକେଲା ଏବଂ ସମ୍ବଲପୁର ଆଦି ନଅଟି ଜୋନ୍ରେ ଏହି ପରୀକ୍ଷାଟି ଅନୁଷ୍ଠିତ କରାଯିବ ପରବର୍ତ୍ତୀ ଖବର ଓଲା ଇଲେକ୍ଟ୍ରିକ୍ର ମୁସ୍କିଲ ବଢ଼ିବାରେ ଲାଗିଛି ତେବେ ଭବେଶ ଅଗ୍ରୱାଲ ଓଲା ଇଲେକ୍ଟ୍ରିକ୍କୁ ଏହି ସପ୍ତାହରେ ଆରମ୍ଭର କେନ୍ଦ୍ରୀୟ ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣରୁ କାରଣ ଦର୍ଶାଇ ନୋଟିସ୍ ମିଳିଛି ଇଲେକ୍ଟ୍ରିକ୍ ଗାଡ଼ିର ଇଭି ନିର୍ମାତା ଏବେ ଭାରତ ସରକାରଙ୍କ ଯାଞ୍ଚରେ ପରିସରକୁ ଆସିଛନ୍ତି କାରଣ ଭାରିଶିଳ୍ପ ମନ୍ତ୍ରଣାଳୟ ଏମ୍ଏଚ୍ଆଇ ଅଟୋମେଟିଭ୍ ରିସର୍ଚ୍ଚ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ଅଲା ଇଲେକ୍ଟ୍ରିକ୍ ବିରୋଧରେ ଉପଭୋକ୍ତା ଅଭିଯୋଗ ବିଷୟରେ ବିସ୍ତୃତ ସୂଚନା ଦେବାର ନିର୍ଦ୍ଦେଶ ଦେଇଛି ପି ଟିଆଇ ସୂତ୍ରରୁ ଏହା ଜଣାପଡ଼ିଅଛି ପରମବର୍ତ୍ତୀ ଖବର ଫାଇଦାରେ ଭରପୁର ଅଟଳ ପେନ୍ସନ୍ ଯୋଜନା ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଅନେକ ସୁବିଧାଟି ପାଇହେବ ଅଠରରୁ ଚାଳିଶ ବର୍ଷ ବୟସରେ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବିନିଯୋଗଟି କରିପାରିବେ ଏଥିପାଇଁ ତାଙ୍କର ବ୍ୟାଙ୍କ ନଚେତ୍ ଡାକଘର ଆକାଉଣ୍ଟ ରହିବା ଆବଶ୍ୟକତା ରହିଛି ଏହି ଯୋଜନାରେ ଆପଣ ଷାଠିଏ ବର୍ଷ ପରେ ପେନସନ୍ ଭାବରେ ମାସକୁ ଏକ ହଜାରରୁ ପାଞ୍ଚ ହଜାର ଟଙ୍କା ପାଇପାରିବେ ପରବର୍ତ୍ତୀ ଖବର ଇଶାନ୍ କିଷାନ ଝାଡ଼ଖଣ୍ଡ ରଣଜୀ ଟିମ୍ର କ୍ୟାପଟେନ୍ ଏବେ ଗତବର୍ଷ ଡିସେମ୍ବରରୁ ଟିମ୍ ଇଣ୍ଡିଆ ବାହାରେ ଥିବା ଭାରତୀୟ ୱିକେଟ୍ କିପର୍ ବ୍ୟାଟର ଇଶାନ୍ କିଷାନଙ୍କୁ ରଣଜୀ ଟ୍ରଫି ଦୁଇ ହଜାର ଚବିଶ ପଚିଶ ସିଜିନ ପାଇଁ ଝାଡ଼ଖଣ୍ଡ ଟିମ୍ର କ୍ୟାପ୍ଟେନ୍ ନିଯୁକ୍ତ କରାଯାଇଅଛି ଶେଷଥର ପାଇଁ ଦୁଇହଜାର ଅଠର ଉଣେଇଶରେ ଝାଡ଼ଖଣ୍ଡ ଟିମ୍ର ନେତୃତ୍ୱ ନେଇଥିବା ଇଶାନ୍ କିଷାନ ବିସିସିଆଇ ନିର୍ଦ୍ଦେଶ ସତ୍ତ୍ୱେ ଗତ ରଣଜୀ ସିଜିନ୍ରେ ସେ ଖେଳିପାରିବେ ନିକଟରେ ଶେଷ ହୋଇଥିବା ଇରାନୀ କପ୍ରେ ତାଙ୍କୁ ଅବଶିଷ୍ଟ ଭାରତୀୟ ଟିମ୍ରେ ସାମିଲ କରାଯାଇଥିଲା ଏବଂ ମୁମ୍ବାଇ ବିପକ୍ଷରେ ସେ ଅଠତିରିଶ ରନ୍ କରିଥିଲେ ଏହା ପୂର୍ବରୁ କୁଲଦୀପ ଟ୍ରଫି ଜରିଆରେ ଇଶାନ୍ଙ୍କୁ ଦୁଇ ବର୍ଷ ପରେ ଘରୋଇ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ